କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଓ ତାଙ୍କର ନିକଟତମ ଦଳୀୟ କର୍ମୀ ଗୋଲଖ ପଢ଼ିହାରୀଙ୍କୁ ନେଇ ବିଜେପି ବିଜେଡ଼ି ମଧ୍ୟରେ ଲଢ଼େଇ ଛିଡ଼ୁନାହିଁ। ଗତ 7 ତାରିଖ ଦିନ କେନ୍ଦ୍ରାପଡ଼ା ବ୍ଲକର କୋର ପଞ୍ଚାୟତରେ ବିଜେପି ଏକ ସାମ୍ବାଦିକ ସମ୍ମିଳନୀ ଡାକି ବିଜେଡ଼ିକୁ କଡ଼ା ସମାଲୋଚନା କରିଛି। କେନ୍ଦ୍ରାପଡ଼ା ପୌର କାର୍ଯ୍ୟାଳୟରେ ଚାକିରି କରି ଅବସର ନେଇଛନ୍ତି ଗୋଲଖ ପଢ଼ିହାରୀ। ଚାକିରି ସମୟରେ ସେ ପୌର କାର୍ଯ୍ୟାଳୟରୁ ଜାଲ୍ ବିଲ୍ କରି 5 ଲକ୍ଷ ଟଙ୍କା ହଡ଼ପ କରିଥିଲେ। ସେହି କେଳେଙ୍କାରୀରୁ ଏପର୍ଯ୍ୟନ୍ତ ମୁକୁଳି ନଥିବା ଗୋଲଖ ବାବୁ ପୁଣି ଗୋଲଖ ଚନ୍ଦ୍ର ଓ ତାଙ୍କ ପୁଅ କେତେକ ମହିଳାମାନଙ୍କୁ ଋଣ କରାଇଦେବା ଓ ଚାକିରି କରାଇଦେବାକୁ କହି 5 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଥିବା ଏବେ ଚାରିଆଡ଼େ ଚର୍ଚ୍ଚା ହେବା ପରେ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଯେହେତୁ ଗୋଲଖ ଚନ୍ଦ୍ର କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କର ପାଖ ଲୋକ, ତେଣୁ କେନ୍ଦ୍ରାପଡ଼ା ନଗର ବିଜେପି ବିଧାୟକ ଶଶିଭୂଷଣ ବେହେରାଙ୍କର କୁଶପୁତ୍ତଳିକା ଦାହ କରି ଏହାକୁ ନିନ୍ଦା କରିଥିଲା। ସାର୍ ଆପଣ ପରିଚୟ ଦେବେ? ଦିଲୀପ କୁମାର ଦାସ, କୋର ପଞ୍ଚାୟତ ଭାରତୀୟ ଜନତା ପାର୍ଟି ସଭାପତି। ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି, କାହିଁକି ଡାକିଛନ୍ତି? ବିଗତ ଦିନରେ ବିଧାୟକଙ୍କର କୁଶପୁତ୍ତଳିକା ଦାହ କେନ୍ଦ୍ରାପଡ଼ାରେ କରାଯାଇଥିଲା ମ୍ୟୁନିସିପାଲିଟି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ। ତାଙ୍କର ବିଜେଡ଼ିର ପୌର ପଞ୍ଚାୟତର ସଭାପତି ବିଜେପି ବିରୁଦ୍ଧରେ ଯେଉଁ ମନ୍ତବ୍ୟ ରଖିଛନ୍ତି ତାର ପ୍ରତିବାଦରେ ଆଜିର ଏଇ ପ୍ରେସ୍ ମିଟ୍ ଆମେ କରୁ। ଆଉ ଟିକେ ବଡ଼ ପାର୍ଟି କରନ୍ତୁ। ଆଜି ଯେଉଁ କେଉଁ ପ୍ରସଙ୍ଗରେ ଆପଣଙ୍କର ମୁଖ୍ୟ ବିଷୟବସ୍ତୁ ରଖାଯାଇଛି? ଆଜ୍ଞା, କେନ୍ଦ୍ରାପଡ଼ା ନଗର ତରଫରୁ ଭାରତୀୟ ଜନତା ପାର୍ଟିର ଏକ ବିଧାୟକଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା, ଯିଏକି ନଗରରେ ଦୁର୍ନୀତି ହୋଇଥିବା ପ୍ରତିବାଦରେ ବିଜେପି ତରଫରୁ କୁଶପୁତ୍ତଳିକା ଦାହ କରାଯାଇଥିଲା ନଗର ମହାଦୁର୍ନୀତି ତରଫ ପାଇଁ। ତେଣୁ ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି କୋର ପଞ୍ଚାୟତର ସଭାପତି, ଯିଏକି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମନ୍ତବ୍ୟ ରଖିଥିଲେ, ତାର ପ୍ରତିବାଦରେ ଆଜିର ଏଇ ପ୍ରେସ୍ ମିଟ୍ ଭାରତୀୟ ଜନତା ପାର୍ଟି ତରଫରୁ ରଖାଯାଇଛି। କିଛି ଦିନ ତଳେ ଆପଣଙ୍କର ଏଇ କୋର ପଞ୍ଚାୟତରେ ବିଜେଡ଼ି ତରଫରୁ ଗୋଟେ ପ୍ରେସ୍ ମିଟ୍ କରାହେଇଥିଲା ଆପଣଙ୍କର କୁଶପୁତ୍ତଳିକା ଦାହ ସମ୍ପର୍କରେ, ଯେଉଁଟା ସିଏ କହିବା କଥା ଯେ କୁଚକ୍ରାନ୍ତ ଏବଂ ବିଜେପିର ଗୋଟେ ଇଏ ଗୋଟେ ରାଜନୀତି, କୁରାଜନୀତି ବୋଲି ସେ ପ୍ରେସ୍ ମିଟ୍ରେ କହିଛନ୍ତି, ଆପଣ ତାପରେ କ'ଣ କହିବେ? ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବିଜେଡ଼ିର ସଭାପତିଙ୍କୁ ଜଣାଇ ଦେବାକୁ ଚାହୁଁ ଯେ କି ପଞ୍ଚାୟତ ନିର୍ବାଚନରେ ତାଙ୍କର ପ୍ରତିହାର ବୃଦ୍ଧି କରିବା ପାଇଁ ସେ ତାଙ୍କର ଏ ଯେଉଁ ପ୍ରେସ୍ ମିଟ୍ ଡାକିଥିଲେ। ପୌର ପଞ୍ଚାୟତର କୌଣସି ତାଙ୍କର ସେଇ ଆଖିଦୃଶିଆ କାର୍ଯ୍ୟ କରିନାହାନ୍ତି, ଯାହାର ମାନେ କୌଣସି ଲୋକ ବି ଏପର୍ଯ୍ୟନ୍ତ ବିଧାୟକ ଚିହ୍ନି ନାହାନ୍ତି। ଆପଣ ପରିଚୟ ଦେବେ? ଶଶାଙ୍କ ଶେଖର ଓଝା, 5 ନମ୍ବର ଜୋନ୍ର ବିଜେପିର ସଭାପତି। ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି? ଏଇ ଏଇ 2-3 ଦିନ ପୂର୍ବରୁ ଆମ ବିଜେଡ଼ି ତରଫରୁ ଆମ କୋର ପଞ୍ଚାୟତରେ ଗୋଟେ ପ୍ରେସ୍ ମିଟ୍ ଡକା ହେଇ କୁହାହେଇଥିଲା ଯେ ବିଜେପି ହୀନ ରାଜନୀତି କରୁଛି, ଆଉ ବିଜେପି କି ବିଭିନ୍ନ ପ୍ରକାର କଥା ମଧ୍ୟ କହିଛନ୍ତି। ମୁଁ ଏଠି କଥାକୁ କ୍ଲିଅର୍ କରିଦେବାକୁ ଚାହୁଁଛି, ଏ ଯେଉଁ ଆମର କେନ୍ଦ୍ରାପଡ଼ାରେ ଏ ଯେଉଁ ଗୋଲଖ ପଡ଼ିହାରୀ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ କାମ କରୁଥିଲେ, ପୁଣି ତାଙ୍କର ଯେଉଁ ଦୁର୍ନୀତି ସେ କରିଥିଲେ, ବିଭିନ୍ନ ଲୋକଙ୍କ ପାଖରୁ ପଇସାପତ୍ର ନେଇ ଯେଉଁ ଚାକିରି କରିଦେବା କି ବିଭିନ୍ନ ମାଧ୍ୟମରେ ଯେଉଁ ଘୋଟାଲା ହୋଇଥିଲା, ମ୍ୟୁନିସିପାଲିଟିରେ 2011-12 ଗୋଟେ ଅଡ଼ିଟ୍ ହୋଇଥିଲା, ସେ ଅଡ଼ିଟ୍ରେ ତାଙ୍କ ବିରୁଦ୍ଧରେ ସିଏ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହାପରେ ବିଜେପି ବିଜେଡ଼ି ମଧ୍ୟରେ ଆରମ୍ଭ ହୋଇଛି ବାକ୍ ଯୁଦ୍ଧ। କୋର ପଞ୍ଚାୟତର ବିଜେଡ଼ି ଏହି କେନ୍ଦ୍ରାପଡ଼ା ନଗର ବିଜେପିର କୁଶପୁତ୍ତଳିକା ଦାହକୁ ନିନ୍ଦା କରି 2 ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀ କରିଥିବା ପ୍ରତିବାଦରେ ଆଜି କୋର ପଞ୍ଚାୟତର ବିଜେପି ଏହାକୁ ନିନ୍ଦା କରିଛି। 5 ନମ୍ବର ଜୋନ୍ ବିଜେପି ସଭାପତି ଶଶାଙ୍କ ଶେଖର ଓଝାଙ୍କ ନେତୃତ୍ୱରେ ଆଜି ବିଜେପି କର୍ମୀମାନେ ବିଜେଡ଼ିକୁ ସମାଲୋଚନା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।